ଟି-20 ବିଶ୍ୱକପ୍ 2024 ପ୍ରୋଭିଡେନ୍ସ ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ ଆଫଗାନିସ୍ତାନ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଇତିହାସ ରଚିଲା। ଭିଡିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଟି-20 ହେଉ କିମ୍ବା ୱାନଡେ ହେଉ, ଦେଶ ହେଉ କିମ୍ବା ବିଦେଶ ହେଉ, ଏହିଭଳିଆ ଟେକ୍ନିକ୍ ଖେଳ ବିଷୟରେ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ରହମୁଲ୍ଲା ଗୁରବାଜଙ୍କ ଅର୍ଦ୍ଧଶତକ ପରେ ଫଜଲ ହକ୍ ଫାରୁକି ଓ ରଶିଦ ଖାନଙ୍କ ଘାତକ ବୋଲିଂ ବଳରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ନ୍ୟୁଜିଲ୍ୟାଣ୍ଡକୁ 84 ରନରେ ହରାଇ ଦୁଇଟି ବିଜୟ ସହ ଆଫଗାନିସ୍ତାନ ସି ଗ୍ରୁପର ଶୀର୍ଷରେ ରହିଛି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଆଫଗାନିସ୍ତାନର ଟି-20 କ୍ରିକେଟ ଇତିହାସର ପ୍ରଥମ ବିଜୟ। ଟି-20 ବିଶ୍ୱକପର ରନ୍ ଦୃଷ୍ଟିରୁ ନ୍ୟୁଜିଲ୍ୟାଣ୍ଡ ଏହି ସବୁଠୁ ବଡ଼ ପରାଜୟ। ଟସ୍ ଜିତି ନ୍ୟୁଜିଲ୍ୟାଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 6 ୱିକେଟ ହରାଇ 159 ରନ୍ କରିଥିଲା। ଦଳ ପକ୍ଷରୁ ଗୁରୁବାଜ 80 ରନର ଦମଦାର ଇନିଂସ ଖେଳିଥିବା ବେଳେ ଇବ୍ରାହିମ ଜାରଦାନ 44 ରନ୍ କରିଥିଲେ। ଜବାବରେ ନ୍ୟୁଜିଲ୍ୟାଣ୍ଡ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 15 ଓଭର 2 ବଲରେ 75 ରନରେ ଅଲ୍ ଆଉଟ୍ ହୋଇଛି। ଆଫଗାନିସ୍ତାନ ପକ୍ଷରୁ ଫଜଲ ହକ୍ ଓ ରଶିଦ ଖାନଙ୍କ ଘାତକ ବୋଲିଂ କରି ଚାରୋଟି ଲେଖାଏଁ ୱିକେଟ ନେଇଛନ୍ତି।